ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଗତ 20 ଦିନ ହେଲା ଅର୍ଚ୍ଚନା ନାଗଙ୍କୁ ନେଇ ସାରା ଓଡ଼ିଶାରେ ଡେଙ୍ଗୁରା ବାଜୁଥିବା ସମୟରେ ତାଙ୍କ ବିରୋଧରେ ନୟାପଲ୍ଲୀ ଥାନାରେ ରୁଜୁ ହୋଇଥିଲା କେସ୍। ଗତ ମାସ 29 ତାରିଖ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ଭାଇରାଲ ହୋଇଥିଲା। ସମସ୍ତ ଜନସାଧାରଣ ଏହି ଭିଡ଼ିଓକୁ ଦେଖିଥିଲେ ଏବଂ ପରେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଜଣେ ଯୁବତୀ ଏବଂ ଅର୍ଚ୍ଚନା ନାଗ ଅକ୍ଷୟ ପରିଜାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଏବଂ ଫଟୋକୁ ରଖି ବ୍ଲାକମେଲିଂ କରୁଥିଲେ, ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ 3 କୋଟି ଟଙ୍କା ଅକ୍ଷୟ ପରିଜାଙ୍କୁ ମାଗୁଥିଲେ, କିନ୍ତୁ ଅକ୍ଷୟ ପରିଜା ଟଙ୍କା ନ ଦେବାରୁ ଅର୍ଚ୍ଚନା ନାଗ ଏହି ଫଟୋକୁ ଭାଇରାଲ କରିଥିଲେ। ନୟାପଲ୍ଲୀ ପୋଲିସ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଅର୍ଚ୍ଚନା ନାଗକୁ ଗିରଫ କରିଥିଲା। ହେଲେ ଗିରଫ ପରଠାରୁ ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ସିଧାସଳଖ ରିପୋର୍ଟରଙ୍କ ସାମ୍ନାକୁ ଆସିନଥିଲେ। 20 ଦିନ ପରେ ଆଜି ଯେତେବେଳେ ପ୍ରଥମ ଥର ପାଇଁ ଅର୍ଚ୍ଚନା ନାଗ କ୍ୟାମେରା ସାମ୍ନାକୁ ଆସିଥିଲେ, ଅର୍ଚ୍ଚନା ନାଗ ସବୁ ରିପୋର୍ଟରଙ୍କୁ କହିଥିଲେ, "ମୁଁ କିଛି ବି ଅପରାଧ କରିନାହିଁ, ମୋର କିଛି ବି ଭୁଲ ନାହିଁ। ମୋ ନାଁରେ କେହି ବି କିଛି ମିଥ୍ୟା ଖବର ପ୍ରସାରଣ କରନ୍ତୁ ନାହିଁ। ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ। ମୋ ନାଁରେ ମିଥ୍ୟା ଖବର ପ୍ରସାରଣ କରନ୍ତୁ ନାହିଁ।" ଏବଂ ପରେ ପୁଲିସ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲକୁ ନେଇଯାଇଥିଲେ।